Yeah.
ଟିକେ ପୂଜା ମାର ଧୂପ ପୂଜା ଦେଇଥିଲା ବେଳେ ତାଙ୍କ ଘରେ ମା ଲକ୍ଷ୍ମୀ ବିଜେ କରୁଛି। ଏବେ ମଧ୍ୟ ତମର ଆଖପାଖରେ ଦେଖୁଥିବ କୌଣସି ଲୋକମାନେ ସମସ୍ତେ ପୂଜା ପାଠ କରୁଛନ୍ତି, ତାଙ୍କୁ ଅନ୍ନ ବସ୍ତ୍ର ଦେବେ। ତେଣୁକରି ସେଠି ପୂଜା ପାଠ କରିବା କଥା, ସେଠି ଭକ୍ତି କରିବା କଥା, ସେଠି ଭଦ୍ରତା କରିବା କଥା। ଆଜି ସନ୍ତ ଗୁରୁଜନ ମାନଙ୍କୁ ଯଦି ଆମେ ଭକ୍ତି କରିବା, ରାତିରେ ଉଠିକି ସ୍ନାନ କରିବା, ଯିଏ ଯିଏ ଆମକୁ ଗରମ ଗରମ ପରମାତ୍ମା, ଯିଏ ଆମକୁ ମନୁଷ୍ୟ ଶରୀର ଦେଇଛି, ସେଇ ପ୍ରଭୁଙ୍କର ଆଶୀର୍ବାଦରେ ଅନ୍ୟ କାହାର ଆଖି ଦେଖାଯାଉ ନାହିଁ। ସେଇ ପ୍ରଭୁଙ୍କର ଆଶୀର୍ବାଦ ଆମ କାନ ଅଛି, ଆମେ ଶୁଣିପାରୁଛୁ, ମାତ୍ର ଶୁଣିପାରୁ ନାହିଁ। ପ୍ରଭୁଙ୍କର ଆଶୀର୍ବାଦରେ ଆମର ହାତ ଗୋଡ଼ ଠିକ ଅଛି, ପାରାଲିସିଅଛି। ପ୍ରଭୁଙ୍କର ଆଶୀର୍ବାଦ ଆମର ମୁଖ ଅଛି, ଆମେ କଥାବାର୍ତ୍ତା କରିପାରୁଛୁ, କିଏ କଥାବାର୍ତ୍ତା କରିପାରୁ ନାହିଁ। ନାଇଁ ନାଇଁ ଏଠାରେ ସମୟ ନିଏ ଯୋଉ ବାବନ ବି ଏବେ
ବର୍ତ୍ତମାନ କରୁଛି ବ୍ରହ୍ମପୁର